Hi everyone, welcome to our DRB TV channel. ଆଜିକାର ନ୍ୟୁଜ୍ ହେଉଛି, ସଞ୍ଜୁ ସାମସନଙ୍କର ଛକା ଲାଗି ଯୁବତୀ ଆହତ, ଦୁଃଖିତ ହୋଇ ମାଫି ମାଗିଲେ ସଞ୍ଜୁ ସାମସନ। ସଞ୍ଜୁ ସାମସନ ଏବଂ ତିଲକ ବର୍ମା ଛକା ମାରା ଖେଳରେ ସମସ୍ତ ଦର୍ଶକଙ୍କୁ ଆନନ୍ଦିତ କରୁଥିଲା ବେଳେ କିନ୍ତୁ ଏକ ଯୁବତୀଙ୍କ ପାଇଁ ଏକ ଦୁଃଖଦ ଅନୁଭୂତ ହେଲା। ଜୋହାନ୍ସବର୍ଗର ୱାଣ୍ଡରର୍ସ ଷ୍ଟାଡିୟମରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ଚତୁର୍ଥ ଟି-20 ମ୍ୟାଚ୍ରେ ସାମସନଙ୍କର ଚତୁର୍ଥ ଛକା ଏକ ଯୁବତୀଙ୍କ ମୁହଁକୁ ସିଧାସଳଖ ଲାଗି ଆଘାତ ଘଟିଥିଲା। ଘଟଣା ଭାରତୀୟ ପାରିର 10ମ ଓଭରରେ ଦ୍ୱିତୀୟ ବଲ୍ରେ ହୋଇଥିଲା। ସାମସନ୍ ଯେତେବେଳେ ଛକାଟି ମାରିଲେ, ତା ଷ୍ଟାଡିୟମରେ ଲାଗି ଯୁବତୀଙ୍କର ମୁହଁକୁ, ଷ୍ଟାଡିୟମର ରେଲିଂରେ ଲାଗି ଯୁବତୀଙ୍କ ମୁହଁକୁ ସିଧାସଳଖ ଲାଗିଥିଲା। ସମ୍ମାନ ତୁରନ୍ତ ହାତ ଉଠାଇ ମାଫି ମାଗିଲେ ସାମସନ୍। ଦୁଃଖିତ ହେଲେ, କିନ୍ତୁ ଦୁଃଖିତ ହେଲେ ବି ମଧ୍ୟ ଆଘାତରୁ ସ୍ୱସ୍ଥ ହୋଇପାରୁନଥିଲେ ଯୁବତୀ। ଏହି ଘଟଣା ଖେଳରେ ଦର୍ଶକମାନଙ୍କର ସୁରକ୍ଷା ଗୁରୁତ୍ୱକୁ ଆଲୋକିତ କରେ।